ଦୁଇ ଜଣ ଚଢ଼େଇ ମିଶିକି ଗୋଟିଏ ଘଞ୍ଚ ଜଙ୍ଗଲ ଭିତରକୁ ଖାଦ୍ୟ ଖୋଜିବାକୁ ଗଲେ। ସେମାନେ ଖାଦ୍ୟ ଖୋଜୁ ଖୋଜୁ ବାଟବଣା ହୋଇଯିବାରୁ ଜଙ୍ଗଲରେ ଗୋଟିଏ ପୋଖରୀ ନିକଟରେ ପହଞ୍ଚି ପୋଖରୀରୁ ପାଣି ପିଇ ଗୋଟିଏ ଗଛ ତଳେ ବିଶ୍ରାମ ନେଲେ। ସେମାନେ ସେଠି କିଛି ସମୟ ବିଶ୍ରାମ ନେଇଛନ୍ତି, ଦେଖିଲେ ସୂର୍ଯ୍ୟ ଅସ୍ତ ହୋଇ ସନ୍ଧ୍ୟା ହୋଇଗଲାଣି। ହେଇଟି ରାନୀ, ଦେଖିଲୁ ଦେଖିଲୁ ସୂର୍ଯ୍ୟ ଅସ୍ତ ହୋଇ ସନ୍ଧ୍ୟା ହୋଇଗଲାଣି। ଆମେ ଏଠାରୁ ଘରକୁ ଯାଉ ଯାଉ ରାତି ହେଇଯିବ। ଆଉ ରାତିରେ ଆମ ଘର କେଉଁ ଦିଗରେ ଅଛି ଆମେ କଣ ଜାଣିପାରିବା? ନାହିଁ ରୀମା, ଆମେ ଏ ରାତିରେ ଘରକୁ ଯିବା ନାହିଁ। ଆମେ ଏଇଠି କୋଉଠି ଗୋଟେ ଜାଗା ଦେଖି ରହିଯିବା। ହେଲେ ରାନୀ, ଚଢ଼େଇ ମାନେ କୁହନ୍ତି ରାତି ହେଲେ ଜଙ୍ଗଲରେ ଡାହାଣୀ ମାନେ ବାହାରକୁ ବାହାରନ୍ତି। ନାହିଁ ନାହିଁ ରୀମା, ସେସବୁ ମନଗଢ଼ା କାହାଣୀ ଓ ଅନ୍ଧବିଶ୍ୱାସ। ସେସବୁ କଥାକୁ ମୁଁ ବିଶ୍ୱାସ କରେ ନାହିଁ। ତାପରେ ଦୁଇ ଚଢ଼େଇ ପାଖରେ ଥିବା ଗୋଟିଏ ଗୁମ୍ଫା ଭିତରକୁ ଯାଇ ସେଠାରେ ରାତି ବିଶ୍ରାମ କଲେ। ଏମିତି ସେଇ ଗୁମ୍ଫା ଭିତରେ ବିଶ୍ରାମ ନେବା ସମୟରେ ସେହି ଜାଗାକୁ ଗୋଟିଏ ପେଚା ପକ୍ଷୀ ଆସିଲା। ଆରେ ଚଢ଼େଇ ଭଉଣୀ ମାନେ, ଏତେ ରାତିରେ ତମେ ଦୁଇ ଜଣ ଏଠି କଣ କରୁଛ? ପେଚା ଭାଇ, ଏ ଜଙ୍ଗଲ ଭିତରେ ବାଟ ବଣା ହୋଇଯିବାରୁ ଆମେ ଆଉ ଘରକୁ ଯାଇପାରିଲୁ ନାହିଁ ଏବଂ ରାତି ହୋଇଯିବାରୁ ଏଇ ଗୁମ୍ଫା ଭିତରେ ବିଶ୍ରାମ ନେଉଛୁ। ଆରେ ଚଢ଼େଇ ଭଉଣୀ ମାନେ, ରାତିରେ ଯଦି କେହି ତୁମକୁ ଡାକନ୍ତି ତାହେଲେ ତୁମେ ମାନେ ବାହାରକୁ ଯିବ ନାହିଁ। ରାତି ହେଲେ ଏଇ ଜଙ୍ଗଲରେ ଗୋଟିଏ ଡାହାଣୀ ଚଢ଼େଇ ବୁଲୁଛି। ତାପରେ ଏମିତି କହି ପେଚା ସେ ଜାଗା ଛାଡ଼ି ପଳାଇଲା। ଚଢ଼େଇ ମାନେ ସେଠାରେ ପୁଣି ଥରେ ବିଶ୍ରାମ ନେଲେ। ଏମିତି କିଛି ସମୟ ଗଲା ପରେ ଗୁମ୍ଫା ବାହାରରୁ ଏକ ଭୟଙ୍କର ଶବ୍ଦ ଶୁଭିଲା। ସେହି ଶବ୍ଦ ଶୁଣି ରୀମା ଏବଂ ରାନୀ ବହୁତ ଡରିଗଲେ। ଡରି ଡରି ଗୁମ୍ଫା ବାହାରକୁ ଯାଇ ଦେଖିଲେ ଗୁମ୍ଫା ବାହାରେ କେହି ନାହାନ୍ତି। ତାପରେ ଏମିତି ଦେଖୁ ଦେଖୁ ସେମାନଙ୍କୁ ଗୋଟିଏ ଡାହାଣୀ ଚଢ଼େଇ ଗଛ ଉପରେ ବସିଥିବାର ଦେଖାଗଲା। ଏ ରାନୀ, ଦେଖେ ସେ ଚଢ଼େଇଟିର ଗୋଡ଼ କାହିଁ ଦେଖାଯାଉନି। ଇଏ ବୋଧେ ସେହି ଡାହାଣୀ ଚଢ଼େଇ। ଚାଲେ ଏଠୁ ଶୀଘ୍ର ଏ ଜାଗା ଛାଡ଼ି ଆମେ ପଳାଇବା। ସେହି ଚଢ଼େଇଟି ଏ ଗଛରୁ ସେ ଗଛକୁ ଡେଉଁଥିଲା। କୌଣସି ଗଛ ଉପରେ ସ୍ଥିର ଭାବରେ ବସୁନଥିଲା। ଏସବୁ ଦୃଶ୍ୟ ଦେଖି ରୀମା ଏବଂ ରାନୀ ଚଢ଼େଇ ବହୁତ ଡରିଗଲେ। ଡରିଯାଇ ସେମାନେ ଦୁଇ ଜଣ ରାତାରାତି ସେହି ଘଞ୍ଚ ଜଙ୍ଗଲ ଛାଡ଼ି ପଳାଇ ଆସିଲେ ଏବଂ ସେହି ଦିନଠାରୁ ଆଉ କେବେ ସେହି ଘଞ୍ଚ ଜଙ୍ଗଲ ଭିତରକୁ ଖାଦ୍ୟ ଖୋଜିବାକୁ ଗଲେ ନାହିଁ।